ଦେଖିଲି ସେ ପିଲା ସେମିତି ଅବ୍ୟବସ୍ଥା ହିଁ ପଡ଼ିଛନ୍ତି, ଦୁଇଟା ପିଲା ସେଠି କାଦୁଅ ବି ଘାଣ୍ଟି ହେଉଛନ୍ତି। ମୁଁ ବି ଆ ପୂର୍ବରୁ ଆଉ ଥରେ ଆସିଥିଲି ଆସିଥିଲି ଏମାନେ ନଥିଲେ, ବାପାଙ୍କ ଅଜା ହିଁ ନଥିଲେ, ସେ ବାପା ମାଆ ଥିଲେ। ମୁଁ ବାରମ୍ବାର କରି ବୁଝେଇକି ଯାଇଥିଲି, ମୁଁ କହିଲି ଆମର ଦିଆ ହେଉଛି ଇମ୍ୟୁନାଇଜେସନ୍, ତୁମେ ଯିବ ସେଠିକି। ହଁ ହଁ ମାରିଲେ ସେଠି ହେଇଗଲେନି, ତାଙ୍କର ବି ସ୍ଥିରତା ନାହିଁ, ସେ କେଉଁଠି ରହୁଛନ୍ତି ଠିକ୍ରେ ତାଙ୍କର ସ୍ଥିରତା ନାହିଁ। ଯେତେବେଳେ ସେ ଶିଶୁଟି ତାଙ୍କର ପିଲାଟି ଥିଲା ତାଙ୍କ ପେଟରେ, ମୁଁ ଆସି ତାଙ୍କୁ ଦେଖା କରିଥିଲି। ମୁଁ କହିଲି ତୁମର ଆଶା ଦିଦି ବି ଆସିଥିଲେ, ତାଙ୍କୁ ବି ଡାକିଥିଲେ, ସେ ବି ଇମ୍ୟୁନାଇଜେସନ୍ ନେଇଥିଲେ, ଏବଂ ମୁଁ କହିଥିଲି ଯେତେବେଳେ ତୁମର ଡେଲିଭରି ହେବ ତୁମେ ଆଶା ଦିଦିଙ୍କି ଡାକିବ, ତୁମ ନମ୍ବର ରଖିବ। ସେ ତା ସତ୍ତ୍ୱେ ବି ଆଶା ଦିଦିଙ୍କି ଡାକିଲେ ନାହିଁ। ତାପରେ ବି ଥରେ ଆମେ ଆସିଲୁ ଅନୁମାନ କରି, କିନ୍ତୁ ସେମାନେ ନଥିଲେ ଏଠି। ତେଣୁକରି ଆମେ କେମିତି ଜାଣିଲୁ ସେ କେଉଁଠି ଏଠି ସେଠି ରହୁଛନ୍ତି, ଆମେ ଇମ୍ୟୁନାଇଜେସନ୍ କେମିତି ତୁମକୁ ଦେବୁ। କାଲି ଆମର ଯାହା ଆମର ସରକାର ଅଛନ୍ତି, ଚାଉଳ, ଡାଲି, ପନିପରିବା, ତାପରେ ଛତୁଆ, ଏସବୁ ଜିନିଷ, ଅଲଗା ବିସ୍କୁଟ ଫିସ୍କୁଟ ଅଲଗା ଜିନିଷ, ଏଇଟା ମୁଁ ଦେଇଛି।